ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ଅଲରେଡି ଏକ ସାଇକ୍ଲୋନିକ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବ ଆପଣମାନେ ଦେଖିବା ପାଇଁ ପାଉଥିବେ। ବର୍ତ୍ତମାନ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେଲାଣି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଗତକାଲିଠାରୁ ଅଲରେଡି ସୂଚନା ଦିଆଯାଇଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆଜି ରାତି ଆସନ୍ତାକାଲି ସକାଳ ମଧ୍ୟରେ ଆମ ଓଡ଼ିଶାରେ ପାଖାପାଖି 22ରୁ 23 ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଏଇଥିପାଇଁ କି ଯେହେତୁ ଖରା ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି, ଆଉ ବଙ୍ଗୋପସାଗର ଶୁଷ୍କ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଯାହାର ପ୍ରଭାବରେ ବିଜୁଳି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ। ତା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି। ଆଜି ରାତି ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତାକାଲି ପାଖରୁ 4 ଦିନ ଲଗାଣ ବର୍ଷା, ପ୍ରବଳ ବର୍ଷା ଏହି ଲଘୁଚାପ ପ୍ରଭାବରେ ଢାଳିବ। ପରେ ପରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ପ୍ରଥମ 2 ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଏକ ବଡ଼ ଲଘୁଚାପରେ ପରିଣତ ହୋଇପାରେ। ତାମାନେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପ ପରେ ପରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯାହାର ପ୍ରଭାବରେ ଆଜି ରାତି ଆସନ୍ତାକାଲି ପାଖରୁ ପୁରା 8ରୁ 10 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଭୀଷଣ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ସହିତ ବଜ୍ରପାତର ପରିମାଣ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଆଉ କେଉଁ ଜିଲ୍ଲାମାନଙ୍କରେ 2ଟି ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ମଧ୍ୟ ଢାଳିବ ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ବଙ୍ଗୋପସାଗରରେ ଅଲରେଡି ଏକ ସାଇକ୍ଲୋନିକ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆମ ଓଡ଼ିଶା ଉପକୂଳ ମୁହାଁ ହେବ, ଆଉ ଓଡ଼ିଶା ଉପକୂଳ ମୁହାଁ ହେଲା ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏମିତି ବି ଆପଣମାନେ ଦେଖିବା ପାଇଁ ପାଉଥିବେ ଆଜି ଅପରାହ୍ନରେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ପଡ଼ିଛି, ତା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହୋଇଛି, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଧୀରେ ଧୀରେ କିଛି ଜିଲ୍ଲାମାନଙ୍କରେ ବୃଦ୍ଧି ପାଇଲାଣି, ଆଗକୁ ମଧ୍ୟ ବୃଦ୍ଧି ପାଇବ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆସନ୍ତାକାଲି ପାଖରୁ ଲଗାଣ ବର୍ଷା 4 ଦିନ ଭଳିଆ ଲାଗିକି ରହିବ ଏହି ଘୂର୍ଣ୍ଣିବଳୟ, ଯାହାକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କାରଣ ମୌସୁମୀ ପୁଣିଥରେ ସକ୍ରିୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ସବୁଠୁ ବଡ଼ କଥା କି ବିଜୁଳି ବଜ୍ରପାତ ପାଇଁ SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ହେଉ କିମ୍ବା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହେଉ, ସ୍ପେଶିଆଲି ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରତିବର୍ଷ ଆମ ଓଡ଼ିଶା ଗୋଟିଏ କିମ୍ବା 2ଟି ବାତ୍ୟାକୁ ସାମ୍ନା କରେ। ବାତ୍ୟାରେ ମଧ୍ୟ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, କିନ୍ତୁ ଏ ବିଜୁଳି ବଜ୍ରପାତରେ ବହୁମାତ୍ରାରେ ମୂଲ୍ୟବାନ ଜୀବନହାନି ହୁଏ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ଯଦି ଘର ବାହାରେ ଅଛନ୍ତି କୌଣସି କାରଣବଶତଃ ହେତୁ ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, ମୋଟା ଛାତ ଥିବା ଘର ତଳେ ରହିବେ କିମ୍ବା ସୁରକ୍ଷିତ ସ୍ଥାନରେ ରହିବେ। ଜାଣିକି ରଖନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ବଜ୍ରପାତ ସହିତ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି, ସ୍ପେଶିଆଲି ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କିନ୍ତୁ ସବୁଠୁ ଅଧିକ ସମ୍ଭାବନା ଅଛି ବିଜୁଳି ବଜ୍ରପାତର। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ଲଘୁଚାପ ପ୍ରଭାବରେ ଯେତିକି ବି ବର୍ଷା ହେବ, କିନ୍ତୁ ପଛକୁ ଆଉ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯାହାର ପ୍ରଭାବରେ ଭୀଷଣ ବର୍ଷା, ପ୍ରବଳ ବର୍ଷା ଆଗକୁ ବଢ଼ିବ। କିନ୍ତୁ ଜାଣିକି ରଖନ୍ତୁ ଏ ଲଘୁଚାପ ପ୍ରଭାବରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ବର୍ଷାର ପରିମାଣ ଅଧିକ ରହିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କିଛି ମାତ୍ରାରେ ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ଆଉ ଏଇ ଯେଉଁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପରଦିନ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ପରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯାହା ବି ହେଉ, ଗତ କିଛି ଦିନ ପର୍ଯ୍ୟନ୍ତ ଆପଣମାନେ ଶୁଖିଲା ପାଗ ଦେଖିବା ପାଇଁ ପାଇଲେ, କିନ୍ତୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଖାପାଖି 8-10 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ଅଛି, ବର୍ଷା ଆରମ୍ଭ ହେଲାଣି କି ନାହିଁ, ଯଦି ଆରମ୍ଭ ହେଲାଣି କେତେ ମାତ୍ରାରେ ବର୍ଷା ପଡ଼ୁଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ।
କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।